ୱଣ୍ଡରଫୁଲ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏକ ସୁନ୍ଦର ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓପିଏସ୍ସି ଏସ୍ଓର ତା'ର ସାଲେରୀ, ପ୍ରମୋସନ୍ ଏବଂ ସ୍କୋପ୍ ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁ ଆଗାମୀ 2-3 ମାସ ଭିତରେ ଯାହାର ନୋଟିଫିକେସନ୍ ଆସିବାର ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରୀକ୍ଷା, ଯାହାକି ସମସ୍ତଙ୍କର ପ୍ରଥମ ପସନ୍ଦ ଭାବରେ ବର୍ତ୍ତମାନ ବିଭିନ୍ନ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ମାନଙ୍କ ଭିତରେ, କୋଚିଂ ସେଣ୍ଟରମାନଙ୍କ ଭିତରେ ଗୋଟେ ବଳ କଷାକଷି ଚାଲିଛି। ବିଭିନ୍ନ କୋର୍ସ ସବୁ ଲଞ୍ଚ କରୁଛନ୍ତି ତ ପିଲାମାନଙ୍କୁ ସବୁ ମୋଟିଭେସନ୍ କରୁଛନ୍ତି, କିପରି ସେମାନେ ଆଗକୁ ବଢ଼ନ୍ତୁ, ଦେଶର ଉନ୍ନତିରେ କିପରି ସେମାନେ ସାମିଲ ହୁଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ଆମେ ଆରମ୍ଭ କରିବା ଓପିଏସ୍ସି ଏସ୍ଓର ସାଲେରୀ, ପ୍ରମୋସନ୍ ଏବଂ ସ୍କୋପ୍ କ'ଣ କ'ଣ ରହିବ। ଏହା ହେଉଛି ଆଜିର ଯେଉଁ ଅଧ୍ୟାୟଟି, ନିଶ୍ଚିତ ଆପଣମାନଙ୍କୁ କିଛି ତଥ୍ୟ ଦେବାରେ ସାହାଯ୍ୟ କରିବ। ଆପଣ କିଛି ଜାଣିପାରିବେ, ଏସ୍ଓ ଚାକିରି ବିଷୟରେ ଆପଣ ଜାଣିପାରିବେ। ତ ପ୍ରଥମେ ଆମେ ଦେଖିବା ଯେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ତା'ର ରିଟାୟାରମେଣ୍ଟ, ସ୍କୋପ୍ ଏବଂ ବେନିଫିଟ୍। ଆପଣ ଯେତେବେଳେ ରିଟାୟାର ହେଇଯିବେ, ସେତେବେଳେ ଆପଣଙ୍କୁ କ'ଣ କ'ଣ ମିଳିବ? ତ ଯେହେତୁ ଆପଣ ଏହା ଏକ ସରକାରୀ ଚାକିରି, ତେଣୁ ଆପଣଙ୍କର ସୁପର ଆନୁଏସନ୍ ଏଜ୍ ବା ରିଟାୟାରମେଣ୍ଟ ଏଜ୍ ଆପଣଙ୍କର 60 ବର୍ଷ ରହିବ। ମିନିମମ୍ କ୍ୱାଲିଫାଇଂ ସର୍ଭିସ୍ ଆପଣଙ୍କୁ ଅତି କମ୍ରେ 10 ବର୍ଷ ଆପଣଙ୍କୁ ଚାକିରି କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣ ପେନସନ୍ ପାଇଁ ପିଲାମାନେ ଏଲିଜିବୁଲ୍ ହୋଇପାରିବେ। ତ ଏଭାରେଜ୍ ଆପଣ 30ରୁ 35 ବର୍ଷ ଆପଣ ଚାକିରି କରିବେ ଯେତେବେଳେ ଆପଣ ଜଏନ୍ କରୁଛନ୍ତି। ତ ପୋଷ୍ଟ ଆପଣଙ୍କର ରହୁଛି କ'ଣ ନା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଯେମିତିକି ମୁଁ ଆପଣଙ୍କୁ କହିଲି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଓଡ଼ିଶା ଲୋକସେବା ଆୟୋଗ ତାକୁ ପରିଚାଳନା କରିବେ ପରୀକ୍ଷାଟିକୁ, ଯେଉଁଟାକି ଗୋଟେ ଗ୍ରୁପ୍ ବି ଗ୍ୟାଜେଟେଡ୍ ପୋଷ୍ଟ, ଲେଭେଲ୍ 9ର ଗୋଟେ ପୋଷ୍ଟ। ତ ଆପଣଙ୍କୁ କ'ଣ କ'ଣ ରିଟାୟାରମେଣ୍ଟ ପରେ ମିଳିବ, ବେନିଫିଟ୍ସ ମିଳିବ? ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, life long pension for financial security, medical facilities, ତାପରେ ରେସ୍ପେକ୍ଟ ଏବଂ recognitions in the society and time for family, hobbies and personal growth. What you get? ଆପଣ କ'ଣ ପାଇବେ ରିଟାୟାରମେଣ୍ଟ ପରେ? ରିଟାୟାରମେଣ୍ଟ ପରେ ଆପଣଙ୍କୁ କ'ଣ ସୁବିଧା ମିଳିବ? ପେନସନ୍ ମିଳିବ, 50% of the last drawn basic pay, subject to minimum and maximum limit as per the government rules. Gratuity, gratuity ପାଇବେ, 15 days of the basic pay for each completed 6 monthly service, maximum limit 20 lakh. Gratuity 20 ଲକ୍ଷ ଟଙ୍କା। ଗ୍ରାଚୁଇଟି ମ୍ୟାକ୍ସିମମ୍ ଆପଣ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ଆପଣ ପାଇପାରିବେ। ଲିଭ୍ ଏନକାସମେଣ୍ଟ। ଲିଭ୍ ଏନକାସମେଣ୍ଟ, ଆପଣ ଯେଉଁ ଛୁଟି ଗୁଡ଼ିକ ଆପଣଙ୍କର ବଞ୍ଚେଇଥିବେ, ଯେଉଁ ଆପଣଙ୍କୁ 12ଟି ସିଏଲ୍ ଏବଂ ଆଉ 12ଟି ଇଏଲ୍ ଆପଣଙ୍କୁ ମିଳିଥାଏ, ତ ସେଥିରେ ଆପଣଙ୍କୁ encashment of the earned leave at the time of retirement, ତାକୁ ଆପଣ ଏନକାସ୍ କରିକି ନେଇପାରିବେ। ପ୍ରୋଭିଡେଣ୍ଟ ଫଣ୍ଡ ବା GPF, full amount will with interest accumulated during the service period. Group insurance ମଧ୍ୟ ରହୁଛି, amount as per the Odisha Group Insurance Scheme. ଏବଂ ଅଦର ଡ୍ୟୁଜ୍ ମଧ୍ୟରେ TA bills, LTC encashment, festivals advance etcetera ଆପଣ ପାଇବେ। ଆଜିର ପରିଶ୍ରମ, ଆସନ୍ତାକାଲିର ସୁଖମୟ ଭବିଷ୍ୟତ। ତ ବେସିକ୍ ପେ ଯଦି ଆପଣଙ୍କର ଏହିପରି ଭାବରେ ସବୁ ରହୁଛି, ତ ଆପଣଙ୍କୁ କେତେ ସାଲେରୀ ପାଇବେ, ପେନସନ୍ କେତେ ଆପଣଙ୍କୁ ପାଇବେ, ସେଇ ବିଷୟରେ ଏଠାରେ ଦିଆଯାଇଛି। ଏଇ ମଝି ଏଟିକୁ ଦେଖନ୍ତୁ, ଏଷ୍ଟିମେଟେଡ଼ ମନ୍ଥଲି ପେନସନ୍। ଯଦି ଆପଣ 80,000 ଟଙ୍କା ଆପଣ ଯଦି ଲାଷ୍ଟରେ ଆପଣ ପାଉଥାନ୍ତି, ତେବେ ଆପଣଙ୍କର 50% of the basic pay, ଅର୍ଥାତ୍ 40,000 ଟଙ୍କା ମନ୍ଥଲି ପେନସନ୍, ତା ସହିତ ଡିୟରନେସ୍ ଆଲାୱେନ୍ସ 50% ମିଶି ଆପ୍ରୋକ୍ସିମେଟଲି ଆପଣଙ୍କୁ 60,000 ଟଙ୍କା ପିଲାମାନେ ପେନସନ୍ ଆପଣଙ୍କୁ ମିଳିପାରିବ। ଗୋଟେ ଭଲ ପ୍ରିଭିଲେଜ୍ ଗୋଟେ ଆପଣଙ୍କର ରହୁଛି। ଓପିଏସ୍ସି ଏସ୍ଓ ତା'ର ପ୍ରମୋସନ୍ ବର୍ତ୍ତମାନ ଆମେ ଦେଖିବା। ଓପିଏସ୍ସି ଏସ୍ଓର ପ୍ରମୋସନ୍ କ'ଣ ରହିବ? ଆପଣ କ'ଣ ଲାଷ୍ଟରେ ଆପଣ କ'ଣ ହେବେ? ପରିଶେଷରେ ଆପଣଙ୍କୁ ଆପଣ କେଉଁ ପଦବୀରେ ଆପଣ ଯେତେବେଳେ ସୁପରିଟେଣ୍ଡେଣ୍ଟ ହେବ? ତ ପ୍ରଥମେ ଆପଣ ଏସ୍ଓ ଭାବରେ ଜଏନ୍ କରିବେ। ପର ପର 8ରୁ 10 ବର୍ଷ ପରେ ଆପଣ ସେକ୍ସନ୍ ଅଫିସର ହେବେ। ତାପରେ ଡେପୁଟି ସେକ୍ରେଟାରୀ 15ରୁ 20 ବର୍ଷ ପରେ ଏବଂ ଆଉ 10-15 ବର୍ଷ ଭିତରେ ଆପଣ ଅଣ୍ଡର ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଆପଣ ହେଇପାରିବେ। ରିଟାୟାରମେଣ୍ଟ ବେଳକୁ ଆପଣ ଅଣ୍ଡର ସେକ୍ରେଟାରୀ ବା ଜଏଣ୍ଟ ସେକ୍ରେଟାରୀ ହେଇ ଆପଣ ରିଟାୟାର୍ଡ଼ କରିବେ। ଆପଣଙ୍କର କାମ କ'ଣ ରହିବ ଅଫିସରେ? ତ କାର୍ଯ୍ୟ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ ଏଏସ୍ଓ ହେଇକି ଜଏନ୍ କରିବେ, ଆପଣ କ'ଣ କାମ କରିବେ ଅଫିସରେ? ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଫାଇଲ୍ ହ୍ୟାଣ୍ଡଲିଂ ଏବଂ ଡକୁମେଣ୍ଟେସନ୍ କରିବେ, ଡ୍ରାଫ୍ଟିଂ ଆଣ୍ଡ ନୋଟ୍ ପ୍ରିପାରେସନ୍ କରିବେ, coordination between the various departments, implementation of government schemes, public service and administrative support. ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଆପଣ ରିପୋର୍ଟ ବନେଇ ପ୍ରସ୍ତୁତ କରି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ଆପଣ ହିଁ କରିବେ। ଆପଣ ହିଁ ରୁଟ୍ ଲେଭେଲର ଲୋକ, ତେଣୁ ଆପଣଙ୍କୁ ସେଇ କାମ କରିବା ପାଇଁ ପଡ଼ିବ। ଏବଂ ସାଲେରୀ ତ ଆପଣଙ୍କୁ ମୁଁ କହିଛି, 45,000ରୁ 55,000, ଯାହାକି ପେ ଲେଭେଲ୍ 9ର। ଏହା ହେଉଛି ଏକ ପୋଷ୍ଟ ଯାହାର ବେସିକ୍ ସାଲେରୀ 35,400ରୁ 1,12,400। ଆପଣ ନୋଟିଫିକେସନରେ ମଧ୍ୟ ଦେଖିପାରିବେ। ଏଏସ୍ଓର ଯେଉଁ ଯେତେବେଳେ ନୋଟିଫିକେସନ୍ ଆସିବ, ସେଥିରେ ଆପଣଙ୍କୁ ବିସ୍ତୃତ ଭାବରେ ବୁଝାଇ ଦିଆଯିବ ଓପିଏସ୍ସି ତରଫରୁ। ବେସିକ୍ ପେ ରହିବ। ବେସିକ୍ ପେ ସହିତ ଆପଣଙ୍କର dearness allowance, house rent allowance, ଆପଣଙ୍କୁ କ୍ୱାର୍ଟର ମିଳିବ, ତ କ୍ୱାର୍ଟର ମଧ୍ୟ ଆପଣ ପାଇପାରିବେ। ତ ଟ୍ରାଭେଲ୍ ଆଲାୱେନ୍ସ ଏବଂ ମେଡ଼ିକାଲ ଆଲାୱେନ୍ସ ଏବଂ ଅଦର ଆଲାୱେନ୍ସ ମିଶି ଆପ୍ରୋକ୍ସିମେଟଲି ସାଲେରୀ ଆପଣଙ୍କର ସେଇ 45,000ରୁ 55,000 ଟଙ୍କା ଭିତରେ ଆପଣଙ୍କର ଆସିବ। ତ କ୍ୟାରିୟର ଗ୍ରୋଥ୍ ବେନିଫିଟ୍ସ, ଆପଣଙ୍କର ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ପାଉଛନ୍ତି, timely promotion opportunity, job security ରହୁଛି, ରେସ୍ପେକ୍ଟ ଇନ୍ the society, ସୋସାଇଟିରେ ଆପଣଙ୍କୁ ଅନ୍ୟମାନେ ଉଚ୍ଚ ଦୃଷ୍ଟିରେ ଦେଖିବେ, ସମ୍ମାନ ଦେବେ ଆପଣଙ୍କୁ। ଜଣେ ଡିଗ୍ନିଟାରୀ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସେକ୍ରେଟେରିଏଟ୍ରେ ଚାକିରି କରୁଛନ୍ତି, ତେଣୁ ସୋସାଇଟିରେ ଆପଣଙ୍କୁ ଭଲ ସମ୍ମାନ ମିଳିବ। ସମସ୍ତେ ଆପଣଙ୍କୁ ରେକଗ୍ନାଇଜ୍ କରିବେ ସୋସାଇଟିରେ। ଅପରଚ୍ୟୁନିଟି ଫର୍ ହାୟର ଷ୍ଟଡି, ଆପଣ କୌଣସି ଓପିଏସ୍ସି ବା ୟୁପିଏସ୍ସି ପ୍ରିପାରେସନ୍ କରିବା ପାଇଁ, ଯେଉଁ OCS civil service examination preparation କରିବା ପାଇଁ ଆପଣଙ୍କୁ ସୁବିଧା, ମାନେ ସୁବିଧା ହେବ। ସମୟ କିଛି ଆପଣ ପାଇବେ, ତାକୁ ଆପଣ ଉପଯୋଗ କରିପାରିବେ। Chance to work in various department, ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରିବାର ସାହାଯ୍ୟ, ମାନେ ସୁବିଧା ଆପଣ ପାଇବେ। ମ୍ୟାରେଜ୍ ପ୍ରୋସ୍ପେକ୍ଟ ଏବଂ children's future, stable government job ଆପଣ ପାଉଛନ୍ତି, ସୁରକ୍ଷିତ ଏକ ନିଶ୍ଚିତ ନିଯୁକ୍ତି ଆପଣ ପାଉଛନ୍ତି ଓଡ଼ିଶା ସରକାରଙ୍କ ଅଧୀନରେ। ଗ୍ରୁପ୍ ଇନକମ୍, ଗୁଡ୍ ଇନକମ୍ ଆପଣଙ୍କର ରହୁଛି। ଭଲ ଗୋଟେ ଫିକ୍ସ ସାଲେରୀ ଆପଣ ମାସ ଶେଷରେ ପାଉଛନ୍ତି। ଗ୍ରୋଥ୍ ଏବଂ ରେସ୍ପେକ୍ଟ ସୋସାଇଟିରେ ମିଳୁଛି। Better life for family, family ଗୋଟେ ଫ୍ଲେକ୍ସିବିଲିଟି ରହୁଛି। ଆପଣ କାମ କରିସାରିଲା ପରେ କିଛି ସମୟ ଆପଣ ଆପଣଙ୍କ ପରିବାର ସହିତ, ପିଲା ସହିତ ବିତାଇବା ପାଇଁ ସମୟ ପାଉଛନ୍ତି। ମ୍ୟାରେଜ୍ ପ୍ରୋସ୍ପେକ୍ଟ, ସରକାରୀ ଚାକିରି ଯେହେତୁ ବିବାହ ପାଇଁ ଏକ ବଡ଼ ସୁଯୋଗ। ଏଏସ୍ଓ ଚାକିରି ସମାଜରେ ବହୁ ସମ୍ମାନିତ, ଭରସାଯୋଗ୍ୟ ଚାକିରି। ସ୍ଥିର ଆୟ ରହୁଛି। କ'ଣ ପାଇଁ ନା ସ୍ଥିର ଆୟ, ନିୟମିତ ଜୀବନଶୈଳୀ, ସରକାରୀ ସୁବିଧା ଯୋଗୁଁ ବିବାହ ପାଇଁ ଭଲ ପ୍ରସଙ୍ଗ। ପରିବାର ଆର୍ଥିକ ସୁରକ୍ଷା, ଭବିଷ୍ୟତ ନିଶ୍ଚିତତା ଯୋଗୁଁ ଉତ୍ତମ ପରିବାରରୁ ପ୍ରସ୍ତାବ ଆସିବାର ସମ୍ଭାବନା ଅଧିକ ରହୁଛି। ଏଏସ୍ଓ ଚାକିରି ଥିଲେ ବିବାହ ପରେ ମଧ୍ୟ ସନ୍ତୁଳିତ ଜୀବନ ଏବଂ ପରିବାରକୁ ସମୟ ଦେବାର ମଧ୍ୟ ସହଜ ହୋଇପାରୁଛି। ତ ସନ୍ତାନମାନଙ୍କ ପାଇଁ ଆପଣ କ'ଣ କରିପାରୁଛନ୍ତି ନା, ଏଏସ୍ଓ ଚାକିରି ଯେହେତୁ ସରକାର, ସନ୍ତାନମାନଙ୍କ ପାଇଁ ଆଲୋକମୟ ଭବିଷ୍ୟତ କେମିତି କ'ଣ ନା, ଆପଣ ଯେହେତୁ ରାଜଧାନୀରେ ରହିବେ, ତ ପିଲାମାନଙ୍କୁ ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ। ବାପା ମାଆଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ। ଭଲ ଶିକ୍ଷା, ଉତ୍ତମ ବିଦ୍ୟାଳୟ, କୋଚିଂର ସୁବିଧା ଆପଣ ଦେଇପାରିବେ। ନିୟମିତ ଆୟ ଯୋଗୁଁ ଭଲ ସ୍ୱାସ୍ଥ୍ୟ ସେବା, ପୋଷଣ ନିଶ୍ଚିତ କରିପାରିବେ। ସୁରକ୍ଷିତ ପରିବେଶ, ନିୟମିତ ସମୟ ସନ୍ତାନମାନଙ୍କର ମାନସିକ ସାମାଜିକ ବିକାଶ ପାଇଁ ଭଲ। ସରକାରୀ ସୁବିଧା, ଛୁଟି, ଟ୍ରାନ୍ସଫର୍ ନାହିଁ, ଟ୍ରାନ୍ସଫର୍ ଏଇ ଚାକିରିରେ ନାହିଁ, ତେଣୁ ପରିବାର ସହିତ ରହିବାର ସୁଯୋଗ ପାଇବେ। ଭଲ ସଂସ୍କାର ଦେଇପାରିବେ ପିଲାକୁ। ଭଲ ଇନଷ୍ଟିଚ୍ୟୁସନରେ ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଭଲ ଶିକ୍ଷା, ସୁଖମୟ ଜୀବନ ଆପଣମାନଙ୍କ ସନ୍ତାନ ପାଇଁ ନିଶ୍ଚିତ ଆପଣ କରିପାରିବେ। ତେଣୁ ଭଲ ଗୋଟେ ଜୀବନ ବଞ୍ଚିପାରିବେ। ସମାଜରେ ଗୋଟେ ସୁନ୍ଦର ଭାବରେ ସୁଖ, ମାନେ ସୁଖରେ ଆପଣ ରହିପାରିବେ। ଏଏସ୍ଓ ଚାକିରି କେବଳ ଆପଣମାନଙ୍କ ପାଇଁ ନୁହେଁ, ପିଲାମାନେ ମନେ ରଖିବେ, ଆପଣମାନଙ୍କର ପରିବାର ଏବଂ ଆପଣଙ୍କ ଆଗାମୀ ପିଢ଼ିର ଭବିଷ୍ୟତ ବଦଳାଇ ଦେଇପାରିବ। ବେଟର୍ ଫ୍ୟାମିଲି ଲାଇଫ୍ ରହିବ। ASO is a respected career, a happy family, a bright future. ସୁଖମୟ ପରିବାର, ଉଜ୍ଜଳମୟ ଭବିଷ୍ୟତ। Key takeaway: stable career, happy married life, bright children future, social respect, financial security ଏବଂ ଓଭରଅଲ୍ ୱେଲବିଙ୍ଗ। ଏଇ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହିଲି, ସାଲେରୀ, ପ୍ରମୋସନ୍, ସ୍କୋପ୍ ବିଷୟରେ କହିଲି। ଲେବୁଲ୍ 9ର ଚାକିରି 35,400ରୁ 1,12,400, ମ୍ୟାକ୍ସିମମ୍ ଲେଭେଲ୍ ହେଉଛି 1,12,400। ଇନ୍ ହ୍ୟାଣ୍ଡ ସାଲେରୀ 45,000ରୁ 55,000 ଟଙ୍କା ଭିତରେ ଆପଣ ଡିଏ, ଏଚ୍ଆର୍ଏ, ଅନ୍ୟାନ୍ୟ ଡିଡକ୍ସନ୍ସ ହେଇ ଆପଣଙ୍କୁ ମିଳିବ। ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ ଅଣ୍ଡରରେ ଗ୍ରୁପ୍ ବି ପୋଷ୍ଟ ଗୋଟେ। ଏଇଟା gazetted post, stable government service, structured career progression ରହିବ, ସେକ୍ରେଟେରିଏଟ୍ ଏକ୍ସପିରିଏନ୍ସ ମଧ୍ୟ ରହିବ। ଆମର ଓଡ଼ିଶା ସରକାରଙ୍କ ଅଧୀନରେ, ସୋ ମନ୍ତ୍ରୀମାନଙ୍କ ଅଧୀନରେ ଆପଣ କାମ କରିବେ, ଡାଇରେକ୍ଟ କାମ କରିବେ, ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକର ସଫଳ ରୂପାୟନ କରିବେ। ଏଏସ୍ଓ ଲେଭେଲ୍ 9, ତାପରେ section officer, desk officer, level 12ରେ under secretary, ପରବର୍ତ୍ତୀ କିଛି ବର୍ଷ ପରେ deputy secretary, joint secretary, additional secretary। ତ ପିଲାମାନେ, ଏଇ ଯେଉଁ ସବୁ ପରବର୍ତ୍ତୀ section officer, desk officer, under secretary, ଏଇସବୁ ଜିନିଷ ରହିଲା, ଏଗୁଡ଼ିକ ମନେ ରଖନ୍ତୁ ଯେ ପ୍ରତ୍ୟେକ ପ୍ରମୋସନ୍ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ବର୍ଷର ଗ୍ୟାରେଣ୍ଟି ନାହିଁ ଯେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ଜଏନ୍ କଲେ 4-5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣ ଡେସ୍କ ଅଫିସର ହେଇପାରିବେ, ଅଣ୍ଡର ସେକ୍ରେଟାରୀ, ସେମିତି କିଛି ନାହିଁ। ଆପଣଙ୍କର ଭେକେନ୍ସି, ସିନିୟରିଟି, ଆପ୍ଲିକେବୁଲ୍ ରୁଲ୍ସ, ଆପଣଙ୍କର ପରଫର୍ମାନ୍ସ ମଧ୍ୟ ମ୍ୟାଟର୍ କରେ। ଆପଣ କିପରି କାମ କରିବେ, ତାହା ମଧ୍ୟ ନିଶ୍ଚିତ ଭାବରେ ମ୍ୟାଟର୍ କରେ। ଆପଣ କାମ ତ ଆପଣଙ୍କୁ ମୁଁ କହିଲି। ଆପଣଙ୍କର ସ୍କୋପ୍ ଅଫ୍ ୱାର୍କ କ'ଣ ରହିବ ନା ଫାଇଲ୍ ୱାର୍କ କରିବେ, ଫାଇଲ୍ ପ୍ରୋସେସିଂ କରିବେ, file, notes, references, correspondence process କରିବା, ଅଫିସ୍ ନୋଟ୍, ଲେଟର୍, କମ୍ୟୁନିକେସନ୍ ଡ୍ରାଫ୍ଟିଂରେ ସହଯୋଗ କରିବା, departmental matters, rules, instruction, administrative case coordination, senior officer, ଡିପାର୍ଟମେଣ୍ଟର ବିଭିନ୍ନ ସେକ୍ସନ୍ମାନଙ୍କ ମଧ୍ୟରେ କୋଅର୍ଡ଼ିନେସନ୍ ରକ୍ଷା କରିବେ। ଏଇସବୁ ଜିନିଷ ଆପଣଙ୍କର ରହୁଛି। ତ ଏହା ଥିଲା ଆଜିର ପ୍ରସଙ୍ଗ। ତ ମୁଁ ଆପଣଙ୍କୁ ଜିନିଷ ତଥ୍ୟଟି ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବିଲି। ତେଣୁ ଯେହେତୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଛନ୍ତି, ନୂଆ ନୂଆ ପ୍ରିପାରେସନ୍ ଆପଣମାନେ ଆରମ୍ଭ କରିଛନ୍ତି, ଯେଉଁମାନେ ନ୍ୟୁ ଆସ୍ପିରେଣ୍ଟ, ଯେଉଁମାନେ ଆଗରୁ କରିନଥିଲେ, ବର୍ତ୍ତମାନ ଗ୍ରାଜୁଏଟ୍ ହେଇ ନୂଆ ଭାବରେ ଆରମ୍ଭ କରିଛନ୍ତି, ସେମାନଙ୍କର ଏହିସବୁ ଜିନିଷ ଜାଣିବା ନିହାତି ଦରକାର। ତ ଯଦି ପିଲାମାନେ, ଆଜିର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଉତ୍କଳ ଭାଇନା ଚ୍ୟାନେଲକୁ ଆପଣ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆପଣଙ୍କର ବନ୍ଧୁବର୍ଗ, ସମ୍ପର୍କୀୟମାନଙ୍କୁ ମଧ୍ୟ ସେୟାର କରିବେ ବହୁଳ ମାତ୍ରାରେ। ଏହା ଆପଣମାନଙ୍କ ଚ୍ୟାନେଲ। ଯଦି ଆପଣମାନେ ଠିକ୍ ଭାବରେ ମୋତେ ସହଯୋଗ କରନ୍ତି, ତାହେଲେ ଆଗକୁ ମୁଁ ଓପିଏସ୍ସି ଏଏସ୍ଓରେ ଆସିଲା ଭଳିଆ ଜେନେରାଲ ଯେଉଁ ଜେନେରାଲ ନଲେଜ୍ ଯେଉଁ ଆପଣଙ୍କର ରହିଛି, 100 ମାର୍କର, 100 ମାର୍କସର ଯେଉଁ ରହିଛି, ତା'ର ବିଭିନ୍ନ ହିଷ୍ଟୋରୀ, ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସର ଭଲ ଭଲ ପ୍ରଶ୍ନ ସବୁ ମୁଁ ଆଣିବି, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଆଗାମୀ ଏଏସ୍ଓ ପରୀକ୍ଷାରେ ଆପଣଙ୍କୁ ହେଲ୍ପ କରିବ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ। ଭଗବାନ ଆପଣଙ୍କର, ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।